ଏହି ଥାନାକୁ ଗଲେ ଆପଣ ଶୁଣିବେ ମିଆଁ ମିଆଁ, ବିଲେଇ ନାନି ଜଗୁଛି ଏହି ଥାନା। ଥାନାରେ ରୀତିମତ ଡ୍ୟୁଟି କରୁଛନ୍ତି ବିଲେଇ। ବିଲେଇମାନଙ୍କୁ ମିଳିନି ଖାକି ବର୍ଦ୍ଦି, ତଥାପି ଥାନାରେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ମାସକୁ ମାସ ଦରମାନ ନେଇ ଥାନାରେ ଖଟୁଛନ୍ତି ବିଲେଇ ସିପାହୀ। କେବଳ କ୍ଷୀର ଓ ଖାଇବା ମିଳିଗଲେ ଥାନା ଜଗୁଥିବା ବିଲେଇ ଖୁସ୍। ବିଲେଇଙ୍କୁ ସିପାହୀ ଭାବେ ନିଯୁକ୍ତି ମିଳିଛି କର୍ଣ୍ଣାଟକର ଗୌରୀ ବିଦନୁର ଗ୍ରାମୀଣ ପୋଲିସ ଥାନାରେ। ଏହି ଥାନା ପାଖରେ ଏକ ହ୍ରଦ ଅଛି। ହ୍ରଦ କୂଳରେ ରହୁଥିବା ମୂଷା ଥାନାକୁ ଅକ୍ତିଆର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ମୂଷାମାନେ ଏହି ଥାନାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ କୁଟୁକୁଟା କରିବା ଆରମ୍ଭ କରିଦେଲେ। ମୂଷାଙ୍କୁ ଘୋଡ଼େଇବାର ସବୁ ଉପାୟ ବିଫଳ ହେଲା। ଶେଷରେ ମୂଷା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଥାନାରେ ଆପଏଣ୍ଟମେଣ୍ଟ ଦିଆଗଲା ବିଲେଇଙ୍କୁ। ବିଲେଇ ରହିଲା ପରେ ଥାନାରେ ମୂଷାଙ୍କ ଉତ୍ପାତ କମିଛି, ଆଉ ବିଲେଇ ଏହି ଥାନାର ପରମାନେଣ୍ଟ ଏମ୍ପ୍ଲୟି ପାଲଟି ଯାଇଛନ୍ତି। ପ୍ରଥମେ ଏହି ଥାନାରେ କେବଳ ଗୋଟିଏ ବିଲେଇ ନିୟୋଜିତ ହୋଇଥିଲା। ମୂଷା ଘୋଡ଼େଇବାରେ ତାର କାର୍ଯ୍ୟଦକ୍ଷତା ଦେଖି ଆଉ ଏକ ବିଲେଇ ଅଣାଯାଇଛି ଥାନାକୁ। ଦୁଇଟି ବିଲେଇଙ୍କୁ ପ୍ରତିଦିନ କ୍ଷୀର ଏବଂ ଅନ୍ୟାନ୍ୟ ଖାଦ୍ୟ ଦିଆଯାଏ। ବିଲେଇମାନେ ନିର୍ବିଘ୍ନରେ ଥାନା ସାରା ବୁଲନ୍ତି। ଥାନା ବାବୁଙ୍କ ରୁମ୍ରେ ବି ସେମାନଙ୍କ ଅବାଧ ପ୍ରବେଶ। ସେମାନେ ନିଜ କାମରେ କେବେ ହେଲେ ବି ହେଳା କରନ୍ତିନି। ମୂଷା ଥାନାରେ ପଶିଲେ ସଙ୍ଗେ ସଙ୍ଗେ ଧରାପଡ଼ନ୍ତି ଏଇ ମିଆଁ ସିପାହୀଙ୍କ ହାତରେ। ଏହି ବିଲେଇ ଦୁଇଟି ବର୍ତ୍ତମାନ ଥାନାର ସବୁ ପୁଲିସ ବାବୁଙ୍କ ସହ ପରିବାର ଭଳି ରହୁଛନ୍ତି। କର୍ଣ୍ଣାଟକର ଅନେକ ସରକାରୀ ଅଫିସ ପ୍ରତିବର୍ଷ ମୂଷା ଓ ମଶାଙ୍କ ପାଇଁ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିଥାନ୍ତି। 2010-2015 ମଧ୍ୟରେ ମୂଷା ଧରିବା ପାଇଁ କର୍ଣ୍ଣାଟକ ସରକାର ଖର୍ଚ୍ଚ କରିଛନ୍ତି 19.34 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।